ବିଦ୍ୟାଳୟରେ ଯେତେବେଳେ ସରସ୍ୱତୀ, ଗଣେଶ ପୂଜା କୁନି କୁନି ପିଲାମାନେ ପାଳନ କରନ୍ତି ନା, ମୋର ଛୋଟବେଳର କଥା ମନେ ପଡ଼ିଯାଏ। ଛୋଟିଆ ଅନୁଭୂତିଟି ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛି। ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲି। ସାର୍ ସବୁ ଛୁଆଙ୍କୁ କହିଥିଲେ ଆସିଲା ବେଳକୁ ଫୁଲହାର ଠାକୁରଙ୍କ ପାଇଁ ନେଇକି ଆସିବା ପାଇଁ। ଯାହା ଆମ ଗଛ, ଆମ ଗାଁରେ ଗୋଟେ ବଡ଼ ତେନ୍ତୁଳି ଗଛ ଥିଲା। ତା ଉପରେ ମାଳତୀ ଲତାର ଗଛ ମାଡ଼ି ବସି ମାଡ଼ି ଯାଇଥିଲା ଆଉ ସେଥିରେ ପେନ୍ଥା ପେନ୍ଥା ମାଳତୀ ଫୁଲ ତଳକୁ ଓହଳିଥିଲା। ତାକୁ ସବୁ ଦେଖି ପିଲାମାନେ ଗଛ ଉପରୁ ଚଢ଼ିଗଲେ। ଯେଝା ଯେଝା ଡାଳରେ ଚଢ଼ିକି ଆଣିଲେ। ଗୋଟିଏ ଡାଳରେ ବଲୁରି ବସା ହେଇଥିଲା। ସେଇଟା ସମସ୍ତଙ୍କୁ ଜଣାଥିଲା, ହେଲେ ମତେ ଜଣା ନଥିଲା। ମୁଁ କିନ୍ତୁ ଆଗ୍ରହର ସହିତ ସେଇ ଡାଳକୁ ଚଢ଼ିଗଲି ଯେ ଯାହା ହଉ, ଏଇଠି ବହୁତ ଫୁଲ ଅଛି, ମୁଁ ନେଇଯିବି, ମୋ ଠାକୁରଙ୍କ ପାଇଁ ବଡ଼ ହାରଟିଏ କରିକି ନେଇଯିବି। ଯେମିତି ଫୁଲକୁ ଏମିତି ହାତ ବଢେଇଛି, ବଲୁରି ମୋ ମୁହଁ ସାରା ବୋଳି ହେଇଗଲେ। ମୁଁ କଣ କଲି, ହାତ ଛାଡ଼ିଦେଲି, ସିଧା ଆସିକି ତଳେ ପଡ଼ିଲି। 20 ଫୁଟ ତଳେ ଆସିକି ପଡ଼ିଲି। ଯାହା ହଉ, ଠାକୁରଙ୍କ କୃପାରୁ ମୋର କିଛି ଅସୁବିଧା ହେଲାନି। ଗଣେଶ ପୂଜା, ସରସ୍ୱତୀ ପୂଜା, ବର୍ଷରେ ଦୁଇଥର ଆମର ନୂଆ ଡ୍ରେସ୍ ହୁଏ। ଆଉ ସେଇ ନୂଆ ଡ୍ରେସକୁ ପିନ୍ଧିବା ପାଇଁ ଏତେ ଆଗ୍ରହ ବଢି ଯାଇଥାଏ ଯେ ରାତି ସାରା ଆମକୁ ନିଦ ନଥାଏ। ଟିକେ ଯାଉଥିବ, ଡ୍ରେସ୍ ଆଣି ଦେଖୁଥିବୁ। ଟିକେ ଯାଉଥିବ, ଟିକେ ବାକ୍ସରୁ ଡ୍ରେସ୍ କାଢିକି ପୁଣି ଟିକେ ଦେଖୁଥିବୁ। ଟିକେ ମିରର ପାଖରେ ଠିଆ ହଉଥିବୁ, କେମିତି ଦେଖାଯାଉଛି। ରାତି ପାଇବ, ସାମ୍ପୋ ଫାମ୍ପୋ ଦେଇ ସଜେଇ ସାଜେଇ ହେଇ ଚାଲ, ବାହାରି ଯିବୁ ସ୍କୁଲ। ଯାହା ହଉ, ବ୍ରାହ୍ମଣ ଆସିବ, ସ୍କୁଲରେ ପୂଜା ଆରମ୍ଭ କରିଦବ। ସବୁ ଛୁଆ ପୁଷ୍ପାଞ୍ଜଳି ଦବୁ। ସାର୍ ମାନେ ଧାଡି କରିକି ବସେଇ ଦେବେ ଆଉ ଚୁଡ଼ା, ଫଳ, କଦଳୀ, ନଡ଼ିଆ, ଗୁଡ଼, ଛେନା, ବସା ଦହି ସବୁ ମିଶିକି ଚକଡ଼ା ହୁଏ। ଆଉ ସେଇ ଭୋଗଟା ଏତେ ସୁନ୍ଦର ଲାଗେ ଯେ ଆମେ ତ ଓଷା କରିଥାଉ ନା, ଥରେ ଆଞ୍ଜୁଳାରେ ହିଁ ଦିଅନ୍ତି ବସେଇକି। ଥରେ ଆମ ପେଟ ପୁରେ ନା, ଆମେ ପୁଣି ଲୁଚି କରି ଯାଇକି ପୁଣି ଧାଡ଼ିରେ ବସିକି ପୁଣି ଆଉ ଥରେ ନେଇକି ଭୋଗ ଖାଉ। ଏଇପରିକି ବହୁତ ମଜା ଲାଗେ।